ସେଇଠି ଦି ତିନି ହାତ ଦୂରରେ ବର୍ଷା ଗର୍ଜୁଛି। ଆମ ପାଖରେ ବର୍ଷା ନାହିଁ। ସତ୍ୟ ଯୁଗ, ତ୍ରେତୟା ଯୁଗ, କଳି ଯୁଗ, ଦ୍ୱାପର ଯୁଗ ଏସବୁ ମିଥ୍ୟା। शुक्लाम्बरधरं विष्णुं शशिवर्णं चतुर्भुजं। ବାଲେଶ୍ୱର ଜିଲ୍ଲାର କୁପାରୀ ଶୂନ୍ୟମଣ୍ଡପ ଅବସ୍ଥିତ ଏକ ଆଧ୍ୟାତ୍ମିକ ପୁରାଣ କ୍ଷେତ୍ର, ତୀର୍ଥକ୍ଷେତ୍ର ମଧ୍ୟ। କୁପାରୀ ଶୂନ୍ୟମଣ୍ଡପକୁ ତ୍ରେତୟା ଯୁଗରେ ସ୍ୱୟଂ ରାମଚନ୍ଦ୍ର, ମା ସୀତା, ଲକ୍ଷ୍ମଣ ଆସିଥିଲେ, ଯାହା କୁପାରୀ ଶୂନ୍ୟମଣ୍ଡପ ବାବା କୁହନ୍ତି, ପ୍ରଭାକର ବାବା। କାଉପୁର ଦିଅରକୁଣ୍ଡ ଅଛି। କୁପାରୀ ଶୂନ୍ୟମଣ୍ଡପ ପାଖରେ ଏକ ଜାଗା ଅଛି, ରାଧାକୃଷ୍ଣ ମନ୍ଦିର। ସେଠାରେ ପ୍ରଭୁ ତ୍ରେତୟା ଯୁଗରେ ଲୀଳା ଖେଳା କରୁଥିଲେ। ବନବାସ ସମୟରେ ସେଠାରୁ କପ୍ତିପଦା ଠାରେ ସେଠାରେ ବି ପ୍ରଭୁଙ୍କର କିଛି ଐତିହାସିକ ପୌରାଣିକ କିମ୍ବଦନ୍ତୀ ଅଛି, ଯାହା ବାବା କୁହନ୍ତି, ଯାହା ବାବାଙ୍କ ଶ୍ରୀମୁଖରୁ ଆମେ ଶୁଣୁ। ଏକଦା ଏକ ବିପଦରେ ଆମ୍ଭେମାନେ ସମ୍ମୁଖୀନ ହୋଇ କୁପାରୀ ଶୂନ୍ୟମଣ୍ଡପ ବାବାଙ୍କ ପାଖକୁ ଯାଇଥିଲେ। ସାଙ୍ଗରେ ମୋର ଆଉ ଜଣେ ବଡ଼ ଭାଇ ଯାଇଥିଲେ। ଭଦ୍ରକର କଂଗ୍ରେସରେ ଚେୟାରମ୍ୟାନ୍ ଥିଲେ ଶ୍ରୀଯୁକ୍ତ ମାନସ କୁମାର ମହାନ୍ତି। ମଣ୍ଡପରେ ଯାହା ମୁଁ ଦେଖିଲି, ଉପଲବ୍ଧି କଲି, ମୁଁ ମନେ ମନେ ଭାବୁଥାଏ, ବାବା କ'ଣ ସତରେ ଆମ ବିପଦ ଯେଉଁ ଅଛି, କି ଭାଇଙ୍କର ଯେଉଁ ବିପଦ ଅଛି, ତାକୁ ଟାଳିଦେଲେ। ବାବାଙ୍କର ମନ୍ତ୍ର ଥିଲା, ଆଜ୍ଞା ହୁକୁମ ଦୟା, ସତ୍ୟ ଶାନ୍ତି କ୍ଷମା ଦୟା, ସାଉତିକି ରଖନ୍ତୁ ମହାପ୍ରଭୁ କରୁଣାମୟ। କୁପାରୀ ଶୂନ୍ୟମଣ୍ଡପ ଉପରୁ ଥାଇ ଆଜ୍ଞା ବିହୁତ ହେଉ, କୋଟି ନମସ୍କାର, ପାଦ ପଦ୍ମେ ଶରଣ ଗୁରୁ ନମ ନାରାୟଣ। ବାବାଙ୍କ ମୁଖରୁ ସଦା ସର୍ବଦା ଏହି ମନ୍ତ୍ର ବାହାରେ। ଆମେ ସେ ମନ୍ତ୍ରକୁ ଶୁଣି ମନେ ରଖିବା ପାଇଁ ଚେଷ୍ଟା କଲୁ, ଫିର୍ ବି ସେ ମନ୍ତ୍ର କାହାକୁ ଦିଅନ୍ତିନି ବାବା। କିନ୍ତୁ ଆମେ ଯେହେତୁ ବିପଦରେ ପଡ଼ିଥିଲୁ, ସେ ଆମକୁ ଗୁପ୍ତରେ ସେ ମନ୍ତ୍ର ଗୁଡ଼ା କହିଥିଲେ, ଏ ମନ୍ତ୍ରକୁ ସବୁବେଳେ ଉଚ୍ଚାରଣ କର, ତୁମ ବିପଦ ଚାଲିଯିବ। ଯଦି ତୁମର ଡାଉଟ୍ ହେଉଛି, ମୁଁ ଗୋଟେ ଜାଗାକୁ ପଠେଇବି, ସେ ଜାଗାକୁ ତୁମେ ଯିବ। ପାଣି କୋଇଲି ବାବା କହିଲେ, ଯଦି ପାରିବ, ପାଣି କୋଇଲିର ଜଣେ ସାଧକ ଅଛନ୍ତି, ଶଶଧର ପଣ୍ଡା, ତାଙ୍କ ପାଖକୁ ଯାଅ। ସିଏ କାଗଜରେ କ'ଣ ବାହାର କରିକି ଦେବେ, ସେଟା ଦେଖିବ, ଜାଣିବ, କିନ୍ତୁ ତାଙ୍କ ପାଖରୁ ପ୍ରତିକାର କୌଣସି କରିବନି। ଆମ ପାଖକୁ ଆସିବ, ଆମେ ଏଇ ପାଦୁକା ଦେବୁ, ଶୂନ୍ୟମଣ୍ଡପ ପାଦୁକା,
ସେ ପାଦୁକା ଜିନିଷ ଭଲ ହେଇଯିବ। ବିଶ୍ୱବିଖ୍ୟାତ ପାଦୁକା। ଏଇଭଳି ମାସର 3 ଥର, ମାସର 2 ଥର, ମାସର ଥରେ ଯାଇ ଆମ ବିପଦ ଟଳିଗଲା। ପୁରା ବିଶ୍ୱାସ ଆସିଗଲା। ଏଇଭଳି ସମ୍ପର୍କ ଗଢ଼ି ଉଠିଲା ବାବାଙ୍କ ସହିତ ମୋର। ବାବାଙ୍କ ସହିତ ସବୁବେଳେ ଯାଇ ଛୋଟ ଛୁଆ ଯେମିତି ପଚରା ଉଚରା କରନ୍ତି, ବାବା ଦେଖିଲି ଛୁଆଙ୍କ ଭଳିଆ ହେଉଛନ୍ତି, ଫିର୍ ବି ଅଙ୍ଗେ ବିତେଇଥିବା କଥା, ଅଙ୍ଗେ ବିତେଇଥିବା ପ୍ରଭୁଙ୍କ ସହିତ ସମ୍ପର୍କ, କ'ଣ କ'ଣ ସବୁ ସମସ୍ୟା ସବୁ କୁହନ୍ତି ଭଲ ପାଇକି। ଦିନେ ହଠାତ୍ ସ୍ୱାମୀ ସ୍ତ୍ରୀ ଆମେ ଯାଇଛୁ। ପିଲା ଛୁଆ କୌଣସି ହେଇଥିଲେନି। ବାବା କହିଲେ ମୋର ସ୍ତ୍ରୀକୁ, ମାରେ ପାଦୁକା ଟିକେ ଖାଇଦେ। ସେଇ ପାଦୁକାଟି ମୋ ସ୍ତ୍ରୀ ପାଇ ବାବାଙ୍କ ସହିତ କିଛି ସମୟ ସେଠାରେ ବିତାଇ 4ଟାରୁ 5ଟା ଭିତରେ ଆମେ ଘରକୁ ପଳେଇ ଆସିଲୁ। ସେଇ ପାଦୁକାରେ ମୋର ପ୍ରଥମ ସନ୍ତାନଟି ରହିଲା, ଝିଅ ଛୁଆଟେ। ବାବାଙ୍କ ନୀତି ନିୟମରେ, ପ୍ରଭୁଙ୍କ ଆଜ୍ଞାରେ ଆମେ ରହି ସେ ପିଲାଟା ଜନ୍ମ ହେବା ପର୍ଯ୍ୟନ୍ତ ପେଟ ଭିତରେ ବଢ଼ୁଥାଏ। ହଠାତ୍ ଭଦ୍ରକରେ 1991 ମସିହାରେ ରାମନବମୀ ଦିନ ଦଙ୍ଗା ହେଇଗଲା। ସେତେବେଳକୁ ଛୁଆର 9 ମାସ। ଡାକ୍ତରଙ୍କ ପରାମର୍ଶ ବି କରୁଥିଲୁ। ଡାକ୍ତର କହିଲେ ଯେ ଆଉ 15 ଦିନ ଭିତରେ ପିଲା ଜନ୍ମ ହେବ। ଠିକ୍ ସେଇ ସମୟରେ ଦଙ୍ଗା ହେଇଗଲା। ଦଙ୍ଗାରେ ମାସେ କାଳ ଏପଟ ସେପଟ କଷ୍ଟ, ଘରୁ ତ ବାହାରି ପାରିବନି, ଗାଡ଼ିରେ ଯାଇପାରିବନି, କର୍ଫ୍ୟୁ ଲାଗିଥାଏ। ଗୋଟେ ବସ୍ର କଣ୍ଡକ୍ଟରକୁ ଚିଠି ଲେଖିଲି। ଚିଠି ଲେଖି ତାଙ୍କ ହାତରେ ଦେଲି, ବାବାଙ୍କୁ ନେଇକି ଚିଠିଟି ଦେବ। ବାବା ଯାହା ଦେବେ ନେଇକି ଆସିକି ମୋତେ ଦେବ ଟିକେ। ସେ ଭାଇ ଜଣକ ଚିଠି ନେଇ ବାବାଙ୍କୁ ଦେଇଥିଲା। ବାବା ପଢ଼ିଥିଲେ। ଖୁପାରୀ ଶୂନ୍ୟମଣ୍ଡପର ସେ ଯେଉଁ ବିଶ୍ୱବିଖ୍ୟାତ ପାଦୁକା ସେ ଆଣିକି ମୋତେ ପହଞ୍ଚେଇଥିଲେ। ସେ ପାଦୁକାଟା ପହଞ୍ଚିଲା। ବାବା କହିଥିଲେ ସେ କଣ୍ଡକ୍ଟର ଭାଇକୁ, ସେ ପାଦୁକାଟା ନେଇକି ସ୍ତ୍ରୀ ମୁଣ୍ଡରେ ଟିକେ ମାରିଦେବ। ସେତେବେଳକୁ କର୍ଫ୍ୟୁ 16 ହେଇ ଆସିଲାଣି। ଡେଲିଭରିଟା ଘରେ କରିବି କି ହସ୍ପିଟାଲରେ କରିବି, ବଡ଼ ଦ୍ୱନ୍ଦ୍ୱରେ ଥିଲି। ବାବା କିନ୍ତୁ ମୋତେ କହିଥିଲେ ଘରେ କରିବ। ମୁଁ ଭୟଭୀତ ହେଇକି ହସ୍ପିଟାଲରେ ଆଡ଼ମିସନ୍ କରିଦେଲି। ପିଲାଟି 10 ମିନିଟ୍ 20 ମିନିଟ୍ ଭିତରେ ପିଲାଟି ହେଲା। ହସ୍ପିଟାଲର ଗୋଟେ କେବିନ୍ ଆମେ ନେଇ ସେଠି ଛୁଆର ମା'ର
ଟ୍ରିଟମେଣ୍ଟ ଉଦ୍ଦେଶ୍ୟରେ ସେଠି ରଖିବି। ଛୁଆକୁ ରାତିରେ ଦେଖିଲି ଯେ ତାର ବାମ ଜଙ୍ଘରେ ବାବାଙ୍କର ଯେଉଁ ହାତ ଆଙ୍ଗୁଳିରେ ଯେଉଁ ଶଙ୍ଖ ଚିହ୍ନ ଭଳିଆ ଶଙ୍ଖ ଭଳିଆ ଥିଲା, ସେ ଚିହ୍ନଟା ଆମ ଝିଅର ବାମ ଜଙ୍ଘରେ ଆସିଛି। ତ ଆଧ୍ୟାତ୍ମିକ ଲାଇନ୍ର ଚିନ୍ତାଧାରା ଉଠିଲା। 21 ଦିନ ନଗଲା ପର୍ଯ୍ୟନ୍ତ ଆଉ ମଣ୍ଡପ ଭିତରେ ଯାଇପାରିବିନି। ସେଇ 21 ଦିନ ଭିତରେ ସ୍ୱପ୍ନ ଦେଖୁଛି ସେଇ ଛୁଆଟାକୁ, ମୋର ଝିଅଟାକୁ। ମା ଲକ୍ଷ୍ମୀଙ୍କର କଳା ଯେଭଳି, ମା ଲକ୍ଷ୍ମୀଙ୍କର ଫଟୋ ଯେମିତି ସେଭଳିଆ ମୁଁ ମାର୍କ କଲି, ଦେଖିଲି କେମିତି 21 ଦିନ ହେବ। 21 ସାରିକି ବାବା ପାଖକୁ ଯିବୁ। 21 ଦିନ ପରେ ତ ଯିବା ବିଧି, 21 ଦିନ ଭିତରେ ତ ଯାଇହେବନି। ଠିକ୍ 21 ସାରିଲି, ତା ପରଦିନ ଆମେ ସକାଳୁ ପଳେଇଲୁ ଗାଡ଼ିରେ, ପହଞ୍ଚିଲୁ। ପ୍ରଥମେ ବାବା କହିଲି, ବାବା ଛୁଆର ନାଁଟା କ'ଣ ଦେବେ? ତା ନାଁ ହେଉଛି ପ୍ରତିମା। ପ୍ରତିମା ବାବା ରଖିଲେ, କିନ୍ତୁ ବାପ ହିସାବରେ ମୁଁ ତାକୁ ଗୋଟେ, ଆଜିକାଲି ସମାଜ ମଡ଼ର୍ଣ୍ଣ ନାଁ ସବୁ ଚାହିଁବେ, ଛୁଆଟା ବଢ଼ି ଯାଇଥିବ, ସେତେବେଳେ ମୋ ନାଁଟା ଗୋଟେ ରଖିଦେଇଛନ୍ତି ପ୍ରତିମା। ରଖିଲି ପାଏଲ। ଏଇ ଟାଇପ୍ର ଅନୁଭୂତି ଗୋଟେ ପରେ ଗୋଟେ ଅତିବାହିତ ହେଇଯାଉଥାଏ। କିନ୍ତୁ ହଠାତ୍ ଆମ ଝିଅକୁ ଜ୍ୱର ହେଲା। ସେ ଜ୍ୱର ଦେହରୁ ଛାଡ଼ିଲାନି। ପୁଣି ଗାଡ଼ି କରିକି ଝିଅକୁ ନେଇକି ଗଲି ବାବା ପାଖକୁ। ବାବା ଏଗୁଡ଼ା କଥା, ଏଗୁଡ଼ା ଜ୍ୱରଟା ଛାଡ଼ୁନି, ମେଡ଼ିସିନ ଗୁଡ଼ାଏ ଦେଇଦେଲିଣି। ବାବା କୁହନ୍ତି, ଜ୍ୱର ଛାଡ଼ୁନି? ଚାଲୁନ ମଣ୍ଡପ ପାଖକୁ ଚାଲୁନ। ମଣ୍ଡପ ପାଖରେ ପହଞ୍ଚି ଝିଅକୁ କୋଡ଼ରେ ଧରିକି ବସିଥିବି, ହଠାତ୍ ମେଘ କାଳବୈଶାଖୀ ଏମିତି ଘୁଟି ଆସିବ। ଜୋର ଚିତ୍କାର କରିକି, ବାବା ଘଡ଼ଘଡ଼ି ଚଡ଼ଚଡ଼ି ମୁଣ୍ଡ ଟଙ୍ଗାରିବେ ବାବା। ସେ ଜାଣିଛନ୍ତି ତାକୁ କେମିତି ଆୟତ୍ତ କରି। ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ସେଇଠି 2-3 ହାତ ଦୂରରେ ବର୍ଷା ଗର୍ଜୁଛି। ଆମ ପାଖରେ ବର୍ଷା ନାହିଁ। ଏଇ ଟାଇପ୍ର ଅନୁଭୂତି ଗୋଟେ ପରେ ଗୋଟେ ଅତିବାହିତ ହେଇଯାଉଥାଏ। କିନ୍ତୁ ହଠାତ୍ ଆମ ଝିଅକୁ ଜ୍ୱର ହେଲା। ସେ ଜ୍ୱର ଦେହରୁ ଛାଡ଼ିଲାନି। ପୁଣି ଗାଡ଼ି କରିକି ଝିଅକୁ ନେଇକି ଗଲି ବାବା ପାଖକୁ। ବାବା ଏଗୁଡ଼ା କଥା, ଏଗୁଡ଼ା ଜ୍ୱରଟା ଛାଡ଼ୁନି, ମେଡ଼ିସିନ ଗୁଡ଼ାଏ ଦେଇଦେଲିଣି। ବାବା କୁହନ୍ତି, ଜ୍ୱର ଛାଡ଼ୁନି? ଚାଲୁନ ମଣ୍ଡପ ପାଖକୁ ଚାଲୁନ। ମଣ୍ଡପ ପାଖରେ ପହଞ୍ଚି ଝିଅକୁ କୋଡ଼ରେ ଧରିକି ବସିଥିବି, ହଠାତ୍ ମେଘ କାଳବୈଶାଖୀ ଏମିତି ଘୁଟି ଆସିବ। ଜୋର ଚିତ୍କାର କରିକି, ବାବା ଘଡ଼ଘଡ଼ି ଚଡ଼ଚଡ଼ି ମୁଣ୍ଡ ଟଙ୍ଗାରିବେ ବାବା। ସେ ଜାଣିଛନ୍ତି ତାକୁ କେମିତି ଆୟତ୍ତ କରି। ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ସେଇଠି 2-3 ହାତ ଦୂରରେ ବର୍ଷା ଗର୍ଜୁଛି। ଆମ ପାଖରେ ବର୍ଷା ନାହିଁ। ଛୁଆକୁ ପାଦୁକା ଦିଅନ୍ତି, ପାଦୁକା ପିନ୍ଧି ସନ୍ଧ୍ୟା ହେଇ ଆସେ। ତ ଜ୍ୱର 15 ମିନିଟ୍ 20 ମିନିଟ୍ ଭିତରେ ଛାଡ଼ିଯାଏ। କିନ୍ତୁ ପୁଣି ଗାଡ଼ିରେ ଆସେ, ଭୟ ରୁହେ, ପୁଣି ଜ୍ୱର ହେଇଯିବ, ପୁଣି ହାତ ପଡ଼ିବ। ଏଇଭଳି ବାବାଙ୍କ ସହିତ
ଗୋଟେ ସମ୍ପର୍କ ସୁସମ୍ପର୍କ ଗଢ଼ି ଉଠିଲା। ଏଠି ସାଧାରଣ ଲୋକ ବିଶ୍ୱାସ କରିବେନି। ଧର୍ମ ନାଁରେ ଚୋରି କରୁଛନ୍ତି, ଧର୍ମ ନାଁରେ ଡକାୟତି କରୁଛନ୍ତି, ଯିଏ ଯାହା ପାରୁଛି କରୁଛି। କିନ୍ତୁ ବାବା କହିଲେ ଧର୍ମରେ ରହିଲେ ସବୁବେଳେ ଜୟ ହେବ। ବାବାଙ୍କ କଥା ମାନି, ବାବାଙ୍କ ଶିକ୍ଷାରେ, ବାବାଙ୍କ ଦୀକ୍ଷାରେ ସଦା ସର୍ବଦା ଗୋଟେ ଢଙ୍ଗରେ ଗଡ଼ି ଚାଲିଲୁ, ବଢ଼ି ଚାଲିଲୁ ଆମେ ଗଡ଼ି ଚାଲିଲୁ। ବାବାଙ୍କର ସେ ମନ୍ତ୍ରକୁ ସଦା ସର୍ବଦା ମୋର ମୁଁ ଗାଇ ହୁଏ। ବାବା କହିଛନ୍ତି ଲୋକ ଦେଖିକି କହିବନି, ମନେ ମନେ କହିବ। ହିନ୍ଦୁ ସନାତନ ଧର୍ମ ହେଲା ମାନସ ତପସ୍ୟା, ମନେ ମନେ ତପସ୍ୟା କର। ହିନ୍ଦୁ ସଂସ୍କୃତି ବହୁତ କଠିନ, ବହୁତ ସରଳ। ସେଇଟାରେ ଯାହା ମଣ୍ଡପରୁ ଶିକ୍ଷା ପାଇଲୁ, ହିନ୍ଦୁ ଶାସ୍ତ୍ର, ହିନ୍ଦୁର ଯେଉଁ ମନ୍ତ୍ର, ତାକୁ ନୀତି ନିୟମରେ ସରଳତାରେ ଭାବପୂର୍ଣ୍ଣ ହୋଇ ଶ୍ରଦ୍ଧାରେ ଭକ୍ତିରେ ତାକୁ ଉଚ୍ଚାରଣ କଲେ ପ୍ରଭୁ ନିଶ୍ଚିତ ଫଳପ୍ରଦ କରନ୍ତି। ଅନୁଭୂତି ବହୁତ ଅଛି। ଆଉ ଗୋଟେ ଦିନର କଥା, ସ୍ୱାମୀ ସ୍ତ୍ରୀ 2 ଜଣ ଯାଇଥାଉ। ମୁଁ ବାବାଙ୍କ ଠାରୁ ଟିକେ ଦୂରେଇକି ବସିଥାଏ। ବାବାଙ୍କ ପାଖାପାଖି ମୋ ସହଧର୍ମିଣୀ ବସିଥାନ୍ତି। ମୁଁ ଟିକେ ଦୂରେଇକି ଯେଉଁ ବସିଥିଲି, ଯେ ପ୍ରଭୁଙ୍କ ବିଷୟରେ ମୁଁ ଭାବୁଥିଲି। ଆମ ସହଧର୍ମିଣୀ କ'ଣ ଭାବୁଥିଲେ ମୁଁ ତ ଆଉ ଜାଣିନି, ବାବା ଜାଣିନେଲେ କ'ଣ। ମୁଁ ଆସିକି ଦୌଡ଼ିକି ସେଇଠୁ ଆସୁଛି ଯେ କଳା ବାଦଲ ଘୁଟିଗଲା। ଆଉ ମୁଁ ଚିତ୍କାର କରିକି ଦୌଡ଼ିକି ଯେଉଁ ଆସୁଛି, ମୁଁ ଆଉ ଦୌଡ଼ି ପାରୁନି। ମୋତେ ଯେମିତି କି ପାତାଳ ଭିତରକୁ ଗୋଡ଼ ଦୁଇଟାକୁ ଟାଣିକି ନେଇଯାଉଛି। ବାବା ବାବା ଚିତ୍କାର କଲି। ବାବା ଅନଉଥାନ୍ତି ମଣ୍ଡପକୁ, ମୋତେ ଅନଉଥାନ୍ତି, ଉପରକୁ ଅନଉଥାନ୍ତି। କି ଲୀଳା ବାବାଙ୍କର। ଆସିକି ପହଞ୍ଚିଲି ମୋ ସ୍ତ୍ରୀ ପାଖରେ। ମୁଁ କ'ଣ ଭାବୁଥିଲୁ ତୁ ମନେ ମନେ? ନା ମୁଁ ଏଇଆ ଭାବୁଥିଲି, ବାବା ଜାଣିଗଲେ। ଠାକୁରଙ୍କ ସଂସ୍ପର୍ଶରେ ସମ୍ପର୍କରେ ସଦା ସର୍ବଦା ନଈରେ ପୋଖରୀରେ ଗାଧେଇଲା ବେଳେ ସେ ମନ୍ତ୍ରରେ ସବୁବେଳେ ଗାଧେଇତେ ପଡ଼ିବ। ଖାଲି ଯେ ଗଙ୍ଗାରେ ବୁଡ଼ ମାଇଲେ ପବିତ୍ର ହୁଏ, ସେଠି ମୋର ଗୋଟେ ଶିକ୍ଷା ହେଇଥିଲା। ଏ ମନ୍ତ୍ର ବଳରେ ବି ପବିତ୍ର ହେଇଯିବ। ଏ ମନ୍ତ୍ରକୁ ଶ୍ରଦ୍ଧାରେ ଯଦି ଡକାଯାଏ, ଗଙ୍ଗା ଯିବା ଦରକାର ନାହିଁ। ସତ୍ କହୁଥିଲେ ଏସବୁ ଜିନିଷ କରିହେବ ଇଜିଲି। ଯଦି ମିଥ୍ୟା ଭ୍ରଷ୍ଟାଚାରୀ କପଟି ଥିବେ, କିଛି କରିପାରିବେ। ନୀତି ନିୟମ ରହିତେ ପଡ଼ିବ। ନୀତି କିଛି ନାହିଁ, ନିୟମ କିଛି ନାହିଁ। ପ୍ରଭୁଙ୍କୁ ଭକ୍ତି କରିବା ଅନ୍ତର ସହ ସରଳ ଭାବ ହେଲେ କିଛି ଏ ସମାଜର ମଙ୍ଗଳ ହେବ। ସମସ୍ତେ ଯଦି ସେଇଭଳିଆ ହେବେ, ପ୍ରଭୁଙ୍କ ନାଁ ଧରିକି ବିକ୍ରି କରିକି ପ୍ରଭୁଙ୍କ ନାଁକୁ ବିକିକି ଚଳିବେ, ପ୍ରଭୁଙ୍କ ନାଁରେ ମିଥ୍ୟା କହିକି ଡିମ୍ ଡିମ୍ କରିକି ସବୁ କରିବେ, ତାଙ୍କ ପାଇଁ ଅନ୍ୟ ଲୋକମାନେ ବିପଦରେ ପହଞ୍ଚିବେ। ତେଣୁ ସତ୍ୟ ଯୁଗ, ତ୍ରେତୟା ଯୁଗ, କଳି ଯୁଗ, ଦ୍ୱାପର ଯୁଗ, ଏସବୁ ମିଥ୍ୟା। ଏବେ ଥିବ
କିନ୍ତୁ ସତ୍ୟ ତୁମ ପାଖରେ, ମିଥ୍ୟା ତୁମ ପାଖରେ। ମିଛ କହିଲେ କଳିଯୁଗ, ସତ କହିଲେ ସତ୍ୟଯୁଗ। କରିକି ଦେଖିଲେ ତୁମେ ତାର ଫଳ ପାଇବ। ଆମେ ତ କରୁନାହାନ୍ତି ନା। ନ କରିକି ଚିତ୍କାର କରିକି ୟାକୁ ଗାଳି ଦେ, ତାକୁ ଇଏ କରିଦେ, ତାର ଭାଙ୍ଗିଦେ, ତାର ରୁଜିଦେ, ସେମିତି କରିବା ଅପରାଧ। ସନାତନ ଧର୍ମ କହୁଛି ଜୀବେ ଦୟା, ନାମ ହିଁ ସତ୍ୟ। ସେଥିପାଇଁ ବାବାଙ୍କ ମୁଖରୁ ଆଜ୍ଞା, ହୁକୁମ, ଦୟା, ସତ୍ୟ, ଶାନ୍ତି, କ୍ଷମା, ଦୟା ସାଉତିକି ରଖନ୍ତୁ ମହାପ୍ରଭୁ କରୁଣା ସାଗର କରୁଣାମୟୀ। କରୁଣାମୟ କୁପାରୀ ଶୂନ୍ୟମଣ୍ଡପ ଉପରୁ ଥାଇ ଆଜ୍ଞା ଦେଇତେ କୋଟି ନମସ୍କାର। ପାଦ ପଦ୍ମେଶ୍ୱର ଗଲୁ ନମୋ ନାରାୟଣ।